ନମସ୍କାର, ମୁଁ ସୁପାଲି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ଫୁଲକୋବିର କ୍ଷୀରି। ସେଥିପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି। ତାକୁ 2 ଘଣ୍ଟା ପୂର୍ବରୁ ଧୋଇକି ଭଲ ଭାବରେ ରଖିଦେଇଥିଲି। ତାର ପାଣି ଗୁଡ଼ା ସବୁ ଗଳି। ପ୍ରଥମେ ଆମେ ଫୁଲକୋବିଟିକୁ କଦୁକ୍ରସ୍ କରିଦେବା। ଫୁଲକୋବିଟିକୁ ଯେତେବେଳେ କଦୁକ୍ରସ୍ କରିବା, ସେହି ସମୟରେ ଗୋଟେ ପାତ୍ରରେ ଅଧା କେଜି କ୍ଷୀରକୁ ଗରମ କରିନେବା। କ୍ଷୀରଟି ଗରମ କଲାବେଳେ ମଝିରେ ମଝିରେ ତାକୁ ଗୋଳେଇଦେବା। ଦେଖନ୍ତୁ, ମୁଁ କୋବିଟିକୁ ଭଲ ଭାବରେ କଦୁକ୍ରସ୍ କରିଦେଲି। ଯେତେବେଳେ ଆମେ କୋବିଟିକୁ କଦୁକ୍ରସ୍ କରିବା, କେବଳ ତା ଫୁଲ ଅଂଶକୁ ହିଁ କଦୁକ୍ରସ୍ କରିବା, ଆଉ ତାର ବାକି ଯେଉଁ ଡେମ୍ଫର ସହିତ ବାକି ସବୁ ଜିନିଷ ଗୁଡ଼ିକ ଅଛି, ସେଗୁଡ଼ିକ କଦୁକ୍ରସ୍ କରି। କ୍ଷୀରଟି ମୋର ଏବେ ହେଇଯାଇଛି। ତାକୁ ମୁଁ ଏବେ ଗୋଟେ ଜାଗା, ଗୋଟେ ସାଇଡ଼କୁ କାଢ଼ି ଏବେ ମୁଁ ଆଉ ଗୋଟେ କଢ଼େଇ ନେଇଯିବି। କଢ଼େଇଟି ଗରମ ହେଲା ପରେ ଏଥିରେ ଆମେ ଏବେ କିଛି ଘିଅ ଆଡ଼୍। ଦେଖନ୍ତୁ, ମୁଁ କୋରିଥିବା କୋବିକୁ ଆଡ଼୍ କରିଦେଲି। କୋବିଟି ଏବେ ଲାଲ ହେବା ପର୍ଯ୍ୟନ୍ତ କୋବିଟିକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୋ କୋବିଟି ଭଲ ଭାବରେ ଲାଲ ହେଇ ଆସିଲାଣି। ଏବେ ଏଥିରେ ମୁଁ ଯେଉଁ କ୍ଷୀର ସିଝେଇକି ରଖିଥିଲି, ତାକୁ ଆଡ଼୍ କରିଦେବି। ମୋତେ କୋବିଟି ଭାଜିବା ପାଇଁ 5ରୁ 7 ମିନିଟ୍ ସମୟ ଲାଗିଲା। ଏବେ କ୍ଷୀରଟି ଆଡ଼୍ କରିଦେଇଛି। ଏଇଠି ବର୍ତ୍ତମାନ ମୁଁ କିଛି ଏବେ ଅଳେଇଚ ଆଡ଼୍ କରିଦେଉଛି। କ୍ଷୀରିଟି ଆମର ଏବେ ଟିକେ ଗାଢ଼େଇ ଆସିଲାଣି। ଏଇ ସମୟରେ ଆମେ ଚିନି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଏଠି ଅଧା କପ୍ ଚିନି ନେଇଛି। ଚିନିକୁ ଆଡ଼୍ କରିସାରିଲା ପରେ ତାକୁ ଆଉ 5 ମିନିଟ୍ ପାଇଁ ଧୀମା ଆଞ୍ଚରେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ କ୍ଷୀରିଟି ଗାଢ଼େଇ ଆସିଲାଣି। ଏଇ ସମୟରେ ମୁଁ ଗ୍ୟାସଟିକୁ ଅଫ୍ କରିଦେବି। ଦେଖନ୍ତୁ, ମୋ କ୍ଷୀରିଟି ଭଲ ଭାବରେ ଥଣ୍ଡା ହେଇଯାଇଛି। କ୍ଷୀରିଟି ଥଣ୍ଡା ହେଲା ପରେ ତା ଟେକ୍ସଚର୍ ମଧ୍ୟ ବହୁତ ସୁନ୍ଦର ଆସିଛି। ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଭଲ ଲାଗିଲେ ମୋତେ କମେଣ୍ଟରେ ଜଣାଇବେ। ମୋ ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। Thank you.